ଭଲ କହିବି ମିଛ ପ୍ରତିଶ୍ରୁତି ଦେଇଥିଲେ କି ମୁଁ ତୋ ତୁମକୁ ବାହାମି ଆଉ ସେ ଏକ ମିଛ ପ୍ରତିଶ୍ରୁତି ଦେଇକି ସାରିଣୀଙ୍କ ସମ୍ପର୍କ ବି ରହିଥିଲା। ସେଇ ସମ୍ପର୍କରେ ସେ ଫାଇଦା ଗୋଟେ ଫଟୋ ବି ଉଠେଇଥିଲା। ସେ ଫଟୋ ସବୁ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛି, ହ୍ୱାଟ୍ସଆପ୍ ମାନେ ଡକ୍ଟରମାନଙ୍କ ପାଖକୁ ସେୟାର କରୁଛି। ସେ ମୋତେ ଭଲ ପାଉଛି କହି ତାର ଯେମିତି ଇଚ୍ଛା ହେଲା ସେ ମୋତେ ସେମିତି ପେଲିଲା, ଆଉ ମୋତେ ସେ ବାହା ହେବ କହିକି ପ୍ରତିଶ୍ରୁତି ମଧ୍ୟ ଦେଲା। ତା ସହିତ ସେ ମୋଠୁ ମନଭରି ଦେହ ସୁଖ ମଧ୍ୟ ନେଲା, ଆଉ ଏବେ ମୋର ସବୁ ଲଙ୍ଗଳା ଫଟୋ ଆଉ ଭିଡ଼ିଓକୁ ଲୋକମାନଙ୍କୁ ମୋବାଇଲକୁ ମୋବାଇଲ ସେୟାର କରୁଛି ଆଉ କହୁଛି ମୁଁ ତୋତେ ପେଲି ସାରିଛି ଆଉ ମୁଁ ତୋତେ ବାହା ହେବି ନାହିଁ। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ଜଣେ ଦଶମ ଶ୍ରେଣୀ ପଢ଼ୁଥିବା ନାବାଳିକା ଜଣକ କହୁଛନ୍ତି। ଆପଣମାନେ ନିଜେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସେଇ ଦଶମ ଶ୍ରେଣୀର ନାବାଳିକା ଜଣକ। ମୁଁ ତୁମକୁ ବାହାମି ଆଉ ସେ ଏକ ମିଛ ପ୍ରତିଶ୍ରୁତି ଦେଇକି ସାରିଣୀଙ୍କ ସମ୍ପର୍କ ବି ରହିଥିଲା। ସେଇ ସମ୍ପର୍କରେ ସେ ଫାଇଦା ଗୋଟେ ଫଟୋ ବି ଉଠେଇଥିଲା। ସେଇ ଫଟୋ ସବୁ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛି, ହ୍ୱାଟ୍ସଆପ୍ ମାନେ ଲୋକମାନଙ୍କ ପାଖକୁ ସେୟାର କରୁଛି। ଏହି ନାବାଳିକା ଜଣଙ୍କ ଅଭିଯୋଗ ଅନୁସାରେ ତାଙ୍କ ପ୍ରେମିକୁ ଆଡ଼େ ବାହାହେବାର ପ୍ରତିଶ୍ରୁତି ଦେଇ ତାଙ୍କୁ ନିର୍ଦ୍ଧୁମ ପେଲିଛନ୍ତି, ଆଉ ତାଙ୍କ ନଙ୍ଗଳା ଫଟୋ ଓ ଭିଡ଼ିଓକୁ ସୁଟ୍ କରିଛନ୍ତି। ଆଉ ଏବେ ନାବାଳିକା ଜଣଙ୍କ ବାହା ହେବା କଥା କହିବାରୁ ସେ ନାବାଳିକା ଜଣଙ୍କର ସେକ୍ସ ଭିଡ଼ିଓକୁ ଭାଇରାଲ କରୁଛନ୍ତି, ମୋବାଇଲକୁ ମୋବାଇଲ ସେୟାର କରିଦେଉଛନ୍ତି। ସେହି ଲାଳୁଆ ପ୍ରେମିକ ବିରୋଧରେ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି ଏହି ନାବାଳିକା ଜଣଙ୍କ। ତେବେ ଦେଖିବାକୁ ବାକି ରହିଲା ଏହି ନାବାଳିକା ଜଣଙ୍କୁ କେବେ ନ୍ୟାୟ ମିଳୁଛି।